ମୁମ୍ବାଇରେ ବର୍ଷା ବିତ୍ପାତ, ବର୍ଷା ପାଣିରେ ଉବୁଟୁବୁ ମାୟାନଗରୀ। ଅବିଶ୍ରାନ୍ତ ବର୍ଷାରେ ବେହାଲ ହୋଇପଡ଼ିଛି ଦେଶର ଆର୍ଥିକ ରାଜଧାନୀ। ରାସ୍ତା ଓ ରେଲୱେ ଟ୍ରାକରେ ପାଣି, ମୁମ୍ବାଇର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି, ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। ଘରେ ପାଣି ପଶିଯିବାରୁ ଅସ୍ତବ୍ୟସ୍ତ ହୋଇଛି ସାଧାରଣ ଜୀବନଯାତ୍ରା, ବିଶେଷ କରି ଚେମ୍ବୁର, ପଶ୍ଚିମ ଅନ୍ଧେରୀ, ବୋରିଭାଲି, ବିକ୍ରୋଲି ଆଦି ଅଞ୍ଚଳରେ ଜଳପ୍ରଳୟ ସୃଷ୍ଟି ହୋଇଛି। ପାଣି ସୁଅରେ କୁଟା କ୍ଷୀର ଭଳି ଭାସି ଯାଉଛି ଗାଡ଼ି। ସେପଟେ ଅଣ୍ଟାଏ ଉଚ୍ଚର ପାଣିରେ ପଶି ଯାତାୟାତ କରୁଛନ୍ତି ଲୋକେ। ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ସହ ବସ୍ ରୁଟ୍ରେ ପରିବର୍ତ୍ତନ କରାଯାଇଛି। ଚୁନାଭଟି, ୱାଡ଼ଲା, ଦାଦର, ପାରେଲ, କୁର୍ଲା ଓ ତିଲକନଗର ଆଦି ଅଞ୍ଚଳରେ ରେଳ ଧାରଣା ଉପରେ ଉଛୁଳୁଛି ବର୍ଷା ଜଳ। ଯୁଆଡ଼େ ଦେଖିବ ଖାଲି ପାଣି ହିଁ ପାଣି। ବର୍ଷା ପାଣିର ସୁଅ ନଦୀର ଭ୍ରମ ସୃଷ୍ଟି କରିଛି। ଚେମ୍ବୁରର ଭରତନଗରରେ ଏକାଧିକ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ ବହୁ ଲୋକଙ୍କ ମୃତ୍ୟୁ ହୋଇଛି। ଭୂସ୍ଖଳନ ପରେ ଭରତନଗରରେ ଉଦ୍ଧାର କାର୍ଯ୍ୟରେ NDRF ଓ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ସେହିପରି ବିକ୍ରୋଲି ଅଞ୍ଚଳରେ ଏକାଧିକ କଚ୍ଚା ଘର ଭୁଶୁଡ଼ି ପଡ଼ିବାରୁ ଏଠାରେ ବି ଅନେକଙ୍କ ଜୀବନ ଯାଇଛି। ତେବେ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ସେପଟେ ଆଗାମୀ 4-5 ଦିନ ଧରି ବର୍ଷା ଲାଗି ରହିବାକୁ ଥିବାବେଳେ ମୁମ୍ବାଇ ବାସିନ୍ଦାଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।